ଦେଖିଲେ କିଏ ଆମର ଆଗଲାରେ କେତେ ଆଗରେ ଅଛନ୍ ଆହୁରି ରାତିରେ ଏଇଟା ମାଡ଼ିଏ ମୁଁ ନାଗୁଛି କେମିତି ଫେଦେଇବ କେମିତି ଶୈଲାନ ସେ ସେଟା ଶୋଇଗଲା ଦେଖ ଏଇ ଦେଖ ସେ କି ପାଖରେ ଶୋଇଲା ଏଇ ଶୋଇଲା ସେ ଦେଖ ଏ ଶୋଇକି ନାଇଁ ଆଜ୍ଞା ଦେଖୁଛ ଏ ବାବରେ ଡେରି ଶୋଇକି ନାଇଁ ସେ ତାକୁ ସେଟାକୁ ଉଠଉଛି ଉଠଉଛି ଉଠିଲା ଉଠେଇଦେଲା ଉଠେଇଦେଲା ବ୍ଲେକ୍ ଖେଳୁଛନ୍ ଏଇ ମନ ଖେଳୁଛନ୍ ଏଇଟା ଗୋଟେ ହେଇଛି ହ୍ୟାଲୋ ଉପରେ ଟିକେ ଏମିତି ଆଡ଼ିଗାରେ ଶୁଛନ୍ତି ସେମାନଙ୍କୁ ପୁରା ବଢ଼ିଆ ଲାଗୁଛି କି ହେଲା ହ୍ୟାଲୋ ହ୍ୟାଲୋ କେଡ଼ ଅଛ ହ୍ୟାଲୋ ଓହ୍ଲେଇ ଗଲେ ଥରେ ଓହ୍ଲେଇ ଯିବି ଓହ୍ଲେଇବାର ପ୍ଲାନ୍ ଅଛନ୍ତି ରାତିବେଳେ ଆମକୁ ହଇରାଣ କରୁ ଗାଁ ଆଇଲେ ସମ୍ଭାଳି ପାରିବ ଡରଉଛି ହ୍ୟାଲୋ ଚାଲି ଆସ ଜନ ମହାନ୍ତ ଘର ଏଇଟା କ'ଣ ପୁରା ମୁଣ୍ଡା ଗାଁ ମୁଣ୍ଡା ପଳେଇ ଆସ ଜନ ମହାନ୍ତ ଦେଖିନି ବୁଧିଆ ମହାନ୍ତ ଘର ସେ ରାସ୍ତାରେ ପଳେଇ ଆସ ସିଧା ଏଇଟା ମୁଣ୍ଡା ଏଇଟା ପଶ୍ଚିମ ଆଡ଼େ ପଳେଇ ଆସ ଡରେଇ ଦେଲା ସେ ଡରଉଛି କେତେ ବେଳେ ବୁଝୁଛ ରହ କିଛି ରହ ତୁ ଯାଉଛୁ ରହ ସେ ବହୁତ ମଜା କରେ ଏଇ ଯାତ୍ରା ଦୌଡ଼େ ଆମେ ଖାଲି ହେବ ଦେଖ
Thank you.